ଦେଖିପାରୁଥିବେ ସ୍କୁଲ ପିଲାମାନେ ବି ଆସି ପହଞ୍ଚିଗଲେଣି। ଆଉ ସ୍କୁଲ ପିଲାଙ୍କ ସାଙ୍ଗରେ ଆମର ସବୁ ଅଛନ୍ତି ପ୍ରତି ଶିଶୁ ବିଦ୍ୟା ମନ୍ଦିର ସବୁ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଲେଣି। ଆଉ ଦେଖିପାରୁଥିବେ ଆମ ଭାଇମାନେ ସବୁ ଏଠି ଅଛନ୍ତି, ଯାହାକି ଟ୍ରକ୍ ବସ୍ ସେପଟେ ଅଟକେଇକି ରଖିଛନ୍ତି। ଆଉ ଛୋଟ ଛୋଟ କୁନି ଛୁଆମାନେ ବି ସବୁ ଆସିଛନ୍ତି। ଆଉ ଏପଟେ ବି ଟ୍ରକ୍ ବସ୍ ସବୁ ଅଟକିକି ଅଛି। କାର୍ ଯେତିକି ସବୁ ଗାଡ଼ି ଅଛି ସବୁ ଅଟକେଇକି ରହିଲେ। ଦେଖିପାରୁଥିବେ ସବୁ ଭାଇମାନେ ପହଞ୍ଚିବାରେ ପହଞ୍ଚିଲେଣି। ସବୁ ସ୍କୁଲ ପିଲାମାନେ ପହଞ୍ଚିଲେଣି। ସବୁ ଦେଖିଲେ ଆଜି ଜାନୁଆରୀ ଆମର କିପରି ପତାକା ଉତ୍ତୋଳନ ହେଉଛି। ସମସ୍ତଙ୍କୁ ଅନୁରୋଧ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଆଉ ବହୁତ ମାତ୍ରାରେ